ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ଆଜି ଚତୁର୍ଥ ଥର ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ଏହି ଅଭିଯୋଗ ପ୍ରକୋଷ୍ଠରେ ଏଥର ହଜାରେରୁ ଅଧିକ ଅଭିଯୋଗକାରୀ ତାଙ୍କର ବିଭିନ୍ନ ଅଭିଯୋଗକୁ ନେଇ ମନ୍ତ୍ରୀମାନଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ବିଭାଗୀୟ ସଚିବମାନଙ୍କ ପାଖକୁ ଯାଇ ତାଙ୍କର ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗ କରିଛନ୍ତି ସେତିକିରେ ବିକଳାଙ୍ଗ, ବୟୋଜ୍ୟେଷ୍ଠ ଏବଂ ବିଭିନ୍ନ ସମସ୍ୟାରେ ଜଡ଼ିତ ଥିବା ହିତାଧିକାରୀମାନେ ପଞ୍ଜୀକୃତ କରିଛନ୍ତି। ଏ ପଞ୍ଜୀକୃତ କରିବାର ବ୍ୟବସ୍ଥା ଆମର ବିଗତ ଦିନରେ ଯେଉଁ ତିନି ଥର ଅଭିଯୋଗ ପ୍ରକୋଷ୍ଠ ଖୋଲା ହୋଇଥିଲା, ଅଧିକ ସଂଖ୍ୟାରେ ଲୋକ ଆସିଥିବାରୁ ସେମାନଙ୍କର ଅଭିଯୋଗ ସବୁ ପ୍ରକାର ସମାଧାନ ହୋଇପାରିନଥିଲା। ତାକୁ ଅଧିକ ସରଳୀକରଣ କରିବା ପାଇଁ ଅଭିଯୋଗ ପ୍ରକୋଷ୍ଠକୁ ପଞ୍ଜୀକୃତ କରାଯାଉଛି। ନିର୍ଦ୍ଧାରିତ ସମୟ ରଖାଯାଇଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ପଞ୍ଜୀକୃତ କରିଛନ୍ତି। ଏ ଅଭିଯୋଗ ପ୍ରକୋଷ୍ଠ ବିଧାନସଭା ଦେଢ଼ ମାସ କାର୍ଯ୍ୟକାଳ ଚାଲୁଥିବା ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ମାଣ୍ଡବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଏବଂ ତାକୁ ଆହୁରି ତଳ ସ୍ତରକୁ ଯିବା ପାଇଁ, ବିଭିନ୍ନ ଅଞ୍ଚଳରେ ପ୍ରକୋଷ୍ଠ ଖୋଲିବା ପାଇଁ ଆଗାମୀ ଦିନର ବ୍ୟବସ୍ଥା ଭିତରେ ରଖିଛନ୍ତି। ଯେଉଁ ପ୍ରକୋଷ୍ଠ ହେବ ସେ ପ୍ରକୋଷ୍ଠରେ ଜନସାଧାରଣ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିବେ ଏବଂ ବିଭିନ୍ନ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ମୁଁ ସେପଟେ ଯିବି ଏବଂ ସେପଟ ଲୋକଙ୍କର ବି ଅଭିଯୋଗକୁ ମୁଁ ଶୁଣିବି। ଗତକାଲି ଯେତେବେଳେ କେନ୍ଦୁଝର ଜିଲ୍ଲା ନିଜ ଜିଲ୍ଲାକୁ ଗସ୍ତ ହୋଇଥିଲେ କରିଥିଲେ, ସେହି ସମୟରେ ବି ଏ ପ୍ରକାର ଆଭିମୁଖ୍ୟ ଜନସାଧାରଣଙ୍କ ପାଖରେ ରଖିଛନ୍ତି। ତେଣୁ ମୁଁ ଆଶା ପ୍ରକାଶ କରିବି ବିଗତ ଦିନର ସରକାର ଏବଂ ବର୍ତ୍ତମାନର ସରକାର ଭିତରେ ଆପଣମାନେ ଯେଉଁ ପାର୍ଥକ୍ୟ ଅନୁଭବ କରୁଥିବେ, ଏ ପାର୍ଥକ୍ୟରେ ଅନୁମୟ ହେଉଛି ଯେ ମୋହନ ମାଝିର ସରକାର, ଏ ସରକାର ହେଉଛି ଲୋକଙ୍କର ସରକାର, ଲୋକଙ୍କର ଭରସାର ସରକାର, ଲୋକଙ୍କର ବ୍ୟବସ୍ଥାକୁ ଦୂର କରିପାରୁଥିବା ସରକାର। ସେହି ଦୃଷ୍ଟି ନେଇ ଆଜି ଯେଉଁ ବିଭାଗ ପ୍ରକୋଷ୍ଠ ଖୋଲା ହୋଇଛି, ମାନ୍ୟବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି, ଆମ ଯେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଆମ ଗୋକୁଳାନନ୍ଦ ମଲ୍ଲିକ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ପଦ ସ୍ୱାଇଁ ଏବଂ ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କର ଦୁଃଖକୁ ସୁଚାରୁ ରୂପରେ ଶୁଣୁଛନ୍ତି।